ଭିଡ଼ିଓଟା ଆପଣ ପୁରା ପୁରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଗୋଟେ ଜଙ୍ଗଲି ବାଘ ପାଖରୁ ଗୋଟେ ଜଙ୍ଗଲି କୁକୁର ମାନେ ବଞ୍ଚିବା ପାଇଁ ଚେଷ୍ଟା କରୁଛି। ତ ନିଜେ ଯିଏ କୁକୁର ଶିକାର କରେ ଜଙ୍ଗଲରେ ଥାଇକି, ସିଏ ଆଜି ଶିକାରୀ ହାବୁଡ଼ରେ ହିଁ ପଡ଼ିଯାଇଛି, ପୁଣି ବାଘ ହାବୁଡ଼ରେ। କେମିତି ନିଜକୁ ଜୀବନ ରକ୍ଷା କରିବା ପାଇଁ କେମିତି ଘୁରି ବୁଲିକି ଆପଣ ଟୋଟାଲ ଭିଡ଼ିଓ ଦେଖନ୍ତୁ। ଏ ଭିଡ଼ିଓଟି କର୍ଣ୍ଣାଟକର ଏକ ଜଙ୍ଗଲରେ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଜୋରେ ଭାଇରାଲ ହେଉଛି, ବହୁତ ଲୋକ ବି ଆକୁ ଲାଇକ୍ କରୁଛନ୍ତି। ତ କାରଣ ଭୁକିଲା ବାଘ କେବେ ବି ଶିକାରକୁ ଛାଡ଼ିନଥାଏ, କିନ୍ତୁ ଏଇଠି ତାକୁ ଛାଡ଼ିବାକୁ ପଡ଼ିଛି। ଆଉ ଜଙ୍ଗଲୀ କୁକୁର ତାକୁ ଆଖିରେ ଧୋଇ ଦେଇକି ହିଁ ଫସି ଯାଇଛି, ଆଉ ନିଜ ଜୀବନ ମଧ୍ୟ ବଞ୍ଚେଇ ସାରିଛି। ଦେଖନ୍ତୁ ଟୋଟାଲ ଭିଡ଼ିଓ, ବାଘ କେମିତି ତା ପଛରେ ଧାଇଁ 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 ଯାଉଛି, କିନ୍ତୁ ତାକୁ ଖାଇପାରିନାହିଁ। ତ ବହୁତ ଜୋରେ ଭୋକ, ପେଟରେ ଟୋଟାଲି କିଛି ଦାନା ହିଁ ନାହିଁ ଯେଉଁ ଜଙ୍ଗଲୀ ବାଘର। ସେପଟେ କୁକୁର ବି କେମିତି ଡିଆଁ ଡିଆଁ ମାରି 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 ଯାଉଛି ନିଜକୁ ବଞ୍ଚିବା ପାଇଁ, ଜାଣିସାରିଲାଣି ଯେମିତି ଖାଇବାକୁ ଆସୁଛି ବୋଲି। ତେଣୁ କେମିତି ବଞ୍ଚିବ, ନିଶ୍ଚିତ ଭାବରେ ଯେତେବେଳେ ଜୀବନ ଯାଉଥିବ ସେତେବେଳେ ବଞ୍ଚିବା ପାଇଁ ଗୋଟେ ମଣିଷ ହେଉ କି ପଶୁ ହେଉ କି କୁକୁର ହେଉ, ଲାଷ୍ଟ ପର୍ଯ୍ୟନ୍ତ ହିଁ ଚେଷ୍ଟା କରିଥାଉ। ସେଥିରେ ସିଏ ହିଁ ସଫଳ ହେଇଛି, ଜଙ୍ଗଲୀ କୁକୁରଟି ସଫଳ ହେଇଛି, ନିଜକୁ ମଧ୍ୟ ବଞ୍ଚେଇ ପାରିଛି। ଡିଟେଲ୍ସ ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ଭିଡ଼ିଓଟି ଫେସବୁକ୍ରେ ବହୁତ ଜୋରେ ଭାଇରାଲ ହେବାକୁ ଲାଗିଛି, ସେଥିପାଇଁ ମୁଁ ଏଥିରେ ଅପଲୋଡ଼ କରି ଆପଣ ବି ଦେଖନ୍ତୁ, ଆଉ ମଜା ବି ନିଅନ୍ତୁ। ଦେଖନ୍ତୁ ପୁରା ଭିଡ଼ିଓ, ମୁଁ ବି ଏନ୍ଜୟ କରୁଛି ଭିଡ଼ିଓକୁ ଦେଖିକି।